ଯୌତୁକ ପାଇଁ ପୁଣି ଆଖି ବୁଝିଲା ନବବଧୂ। ଦୁଇ ବର୍ଷ ହେଲା ହୋଇଥିଲା ବାହାଘର, ପେଟରେ ସାତ ମାସର ପିଲା। ହେଲେ ଟଙ୍କା ଓ ଗାଡ଼ି ଖୋଜିଲା ସ୍ୱାମୀ, ନ ଦେବାରୁ ଏମିତି କାଣ୍ଡ ଘଟାଇଲେ ପରିବାର ଲୋକେ। ଜମା ଶାଶୁ ଭଲ ପାଇଲା, ଦୁଇ ବରଷ ହେଲା ଜମା ଘରେ ରଖେଇ ଦଉ ଜମା ସେ ନିର୍ଯାତନା ଦେଉଥିଲେ ଶାଶୁ ଅଜା। ସେପଟେ ଛାତି ବାଡ଼େଇ କାନ୍ଦୁଛି ମା, କହୁଛି ଦୁଇ ମାସ ହେଲା ଆଣିକି ରଖିଥିଲି ଝିଅକୁ, ମୋ ପାଖରେ ପିଲା ଜନ୍ମ ହୋଇଥାନ୍ତା। ଅଙ୍ଗନବାଡ଼ି ଦିଦି ଖୋଜୁଛି ମୋ ଝିଅକୁ, ହେଲେ ରାତି ପାଇଥିଲେ ଗୁରୁବାର ଓଷା କରିଥାନ୍ତା ମୋ ସାଙ୍ଗରେ। ହେଲେ ଜୁଆଇଁ ଆସି ସୂତା ପକାଇ ତାକୁ ନେଇଗଲେ। ସେପଟେ ଆମ ଝିଅକୁ ମାରି ଆତ୍ମହତ୍ୟାର ରୂପ ଦେଇଛନ୍ତି ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଝିଅର ଭଉଣୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦିଗବାରେ। ଦିନ 11ଟାରେ ଫୋନ୍ ଗଲା ଯେ ତମ ଝିଅ ସୁଇସାଇଡ଼ କରିଛି। ହଁ, 3ଟା ବେଳକୁ ଫୋନ୍ କଲେ ଯେ ଝିଅ ସୁଇସାଇଡ଼ କରିଛି। ତାପରେ ଯେତେ ଫୋନ୍ ଆମେ ଲଗେଇଲୁ, ସବୁ ଫୋନ୍ ତାଙ୍କ ଘରର ଏଣ୍ଟାର, ସେତେବେଳେ ତାଙ୍କ ମାମୁଁ ଫୋନ୍ କରିଥିଲେ ପ୍ରଥମେ, ତାପରେ ତାଙ୍କ ଜ୍ୱାଇଁ ଫୋନ୍କୁ, ଝିଅର ଜ୍ୱାଇଁ କତିକି ଫୋନ୍ କଲୁ, ଝିଅର ଜ୍ୱାଇଁ ବି ସୁଇଚ୍ ଅଫ୍ କରିଛି, ତାଙ୍କ ଭାଉଜ ଯିଏ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି, ସମସ୍ତଙ୍କ ସୁଇଚ୍ ଅଫ୍ କରିକିରି ଗୋଟେ ପିଲା ପୁଣି 7 ମାସର 20 ତାରିଖ କି ତାକୁ 7 ମାସ ଚାଲିଛି, ତାର ପିଲାଟେ ପେଟରେ ଅଛି, ତାକୁ ମାରିଦେଇଛି, ମାନେ ଗୋଟେ ନୃଶଂସ ଏମିତି ମାରିଛି ଯାହାଫଳରେ କି ସେ ଆମେ ଏମିତି ନ୍ୟାୟ ଚାହୁଁଛୁ ଯେ ତାଙ୍କ ପରିବାର ଟୋଟାଲି ଫାଶୀ ପାଆନ୍ତୁ। ସୂଚନା ଅନୁସାରେ 2020 ମସିହାରେ କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳର ଅଜୟନାଥଙ୍କ ଝିଅ ସହ ବିବାହ କରିଥିଲେ ରାଜକନିକା ଦେଉଙ୍ଗାର ବିକାଶ ପାଗଳ। କିଛିଦିନ ଭଲରେ କଟିବା ପରେ ଅଧିକ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଶାଶୁଘର ଲୋକେ। ଯୌତୁକ ବାବଦରେ ସ୍ୱାମୀ ଦାବି କରୁଥିଲେ 1,00,000 ଟଙ୍କା ଆଉ ତା ସହିତ ଗାଡ଼ି, ଯାହାକୁ ନେଇ ଝିଅର ବାପା ବି କହିଥିଲେ ମୁଁ ସବୁ ଆରେଞ୍ଜ କରିଦେବି। ଏହାପରେ ବିକାଶ ରାଜି ହୋଇ ଝିଅକୁ ଘରକୁ ନେଇକି ଗଲେ। ବୁଧବାର ଝିଅକୁ ନେଇକି ଗଲେ, ଗୁରୁବାର ତାର ମୃତ୍ୟୁ ଖବର ଶୁଣିବାକୁ ମିଳିଲା। ଶାଶୁ ଯା ଜ୍ୱାଇଁ ସମସ୍ତେ ତାକୁ ଇଏ କରନ୍ତି ଯେ ପଇସା 1,00,000 ଟଙ୍କା ବାପାଙ୍କୁ ଦେବେ ଆଉ ଗାଡ଼ି ମୋତେ ଗୋଟେ ଦେବେ। ଝିଅ ମୋତେ ବାରମ୍ବାର କହେ ମୁଁ କହିବି ମୁଁ ସୁବିଧା ଦେଖିକି ମୁଁ ଦେବି, ଏବେ ତ ବାହାଘର କରିଛି ସୁବିଧା ଦେଖିକି ଦେବି, ଏମିତି ମୁଁ ଆଜ୍ଞା ଟଲି ଚଲାଏ। ମୋ ପୁଅକୁ ବାହାରକୁ ପୁଅ ଅଛି, ମୁଁ କହିଲି ଭାଇ ପଇସା ପତ୍ର କିଛି ଦେଉ, ତାପରେ ତତେ କରିକି ଜିନିଷ ଦେବି। ଜଣେ ଘରୁ ଯେତେବେଳେ କହିଲା ହଉ ଦେବ, ମୁଁ ଝିଅକୁ ନେଇଯାଉଛି, ସବୁ ଖୁସିରେ ସବୁ ଆସିଲେ। ଆସିଲା ପରେ ବୁଧବାର ଦିନ ଆସିଲି, ଗୁରୁବାର ଦିନ ତାକୁ ମାରିଦେଇଛନ୍ତି ତଣ୍ଟି ଯିବି। ମୋତେ 4:30 ଖଣ୍ଡ ହବ ଖବର ପାଇଲା। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂହଙ୍କ ରିପୋର୍ଟ, ପ୍ରତିନିଧି ଟିଭି। जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान। 100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला, जायका ऐसा माँ के हाथों जैसा।